ସାଂସଦଙ୍କ ପୂର୍ବ ପ୍ରତିଶ୍ରୁତି ଅନୁସାରେ ବାଲେଶ୍ୱର ଅଙ୍ଗାରଗଡ଼ିଆ ଉଦୟନଗର କଲୋନୀକୁ ରାସ୍ତାର ଶିଳାନ୍ୟାସ ମଙ୍ଗଳବାର ଦିନ ହୋଇଯାଇଛି। କଲୋନୀର ବାସିନ୍ଦାମାନେ ଶିଳାନ୍ୟାସ ପାଇଁ ଆସିଥିବା ଅତିଥିମାନଙ୍କୁ ଶଙ୍ଖ ଓ ବାଦ୍ୟ ବଜାଇ ଉତ୍ସବସ୍ଥଳକୁ ପାଛଟି ନେଇଥିଲେ। ଉତ୍ସବରେ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦେଇ କଲୋନୀକୁ ନିର୍ମାଣ ହେବାକୁ ଥିବା ରାସ୍ତାର ଶିଳାନ୍ୟାସ କରିଥିଲେ। ଅନ୍ୟପକ୍ଷରେ ସେହି ଅଞ୍ଚଳର ଦୀର୍ଘଦିନର ଦାବି ପୂରଣ ହେଉଥିବାରୁ ଶତାଧିକ ଅଞ୍ଚଳବାସୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦଙ୍କୁ ସାଧୁବାଦ ଜଣାଇଥିଲେ।